ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆପଣମାନେ ସମସ୍ତେ ଅବଗତ ଥିବେ, ଏଇ କିଛି ଦିନ ତଳେ ଆମେ ମଧ୍ୟ ଏଇଠି ବିକ୍ଷୋଭ କରିଥିଲୁ ଏବଂ ତାହା କେବଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କରାଯାଇଥିଲା ଏବଂ ସମ୍ବଲପୁରରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତର୍କିତ ଆକ୍ରମଣ ଏବଂ ଯେଉଁ ଆମର ହତ୍ୟା, ୟାର ପ୍ରତିବାଦରେ ଆମେ କରିଥିଲୁ। କିନ୍ତୁ ସେ ଯେଉଁ କାର୍ଯ୍ୟକ୍ରମକୁ ସମର୍ଥନ କରି ଆଜି ସମଗ୍ର ହିନ୍ଦୁ ସମାଜ ମଧ୍ୟ ଜାଗରଣ ହେଇଛି ଏବଂ ଜାଗରଣ ହେଇଛି ଏଇଥିପାଇଁ, ଅରାଷ୍ଟ୍ରୀୟ ଶକ୍ତିର ରାଷ୍ଟ୍ରୀୟତା ଉପରେ ଯେଉଁ ଆକ୍ରମଣ, ତାକୁ ପ୍ରତିହତ କରାଯିବ। ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯିବ। ପ୍ରଶାସନର ନିରବତାକୁ ଆମେ ସହ୍ୟ କରିପାରିବୁ ନାହିଁ। ତେଣୁ ପ୍ରଶାସନକୁ ଜାଗ୍ରତ କରିବାକୁ ହେବ ଏବଂ ଆଗାମୀ ଦିନରେ ହିନ୍ଦୁସ୍ତାନ, ହିନ୍ଦୁ ରାଷ୍ଟ୍ର କେମିତି ତାର ମର୍ଯ୍ୟାଦା ବଜାୟ ରଖିବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଆମେ କହୁନାହୁଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଦେଶରେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଆମେ ଚେତାବନୀ ଦେଉଛୁ, ସେମାନେ ରାଷ୍ଟ୍ରୀୟତାକୁ ମାନିବେ, ହିନ୍ଦୁସ୍ତାନର ନିୟମ ମାନିବେ, ଭାରତବର୍ଷର ନିୟମ ମାନିବେ ଏବଂ ଭାଇଚାରାରେ ଯଦି କାଳାତିପାତ କରିବେ, ତାହେଲେ ସେମାନଙ୍କର ଏ ରାଷ୍ଟ୍ର ରହିବାର ଅଧିକାର ଅଛି। ଅଧିକନ୍ତୁ ଯଦି ଏଥିରେ ରହି ଅନ୍ତର୍ଘାତୀ